ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ଗୁରୁବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ଉପସଭାପତି ବାଲକୃଷ୍ଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ସଂଗଠନ ପାଇଁ ଅନେକ କେନ୍ଦ୍ରୀୟ ଯୋଜନା ଦେଇଯାଇଛନ୍ତି। ଧର୍ମ ହେଉଛି ଜୀବନ ଏବଂ ନର ସେବା ହିଁ ନାରାୟଣ ସେବା ବୋଲି ବାଲକୃଷ୍ଣ ନାୟକ ନିଜ ଅଭିଭାଷଣରେ କହିଥିଲେ। ଏହାସହ ଏହି ବୈଠକରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ତ ବଡ଼ ମହତ୍ଵପୂର୍ଣ୍ଣ ଉଦ୍ଦେଶ୍ୟ ଅଛେ। ଅନେକ ଦିନ ଧରିକିରି ରାମ ଜନ୍ମଭୂମି ଆନ୍ଦୋଳନ ଲୋକ ଦେଖିଛନ୍। ବର୍ତ୍ତମାନ ରାମ ଜନ୍ମଭୂମି ଠାରେ ଭବ୍ୟ ମନ୍ଦିର ନିର୍ମାଣ ଲୋକଙ୍କର ବହୁତ ଚାହିଦା ଅଛେ। ସେ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଏବେ କେନ୍ଦ୍ରୀୟ ସରକାରକୁ ତାର ଡିମାଣ୍ଡ କି କେନ୍ଦ୍ରରେ ସାଂସଦରେ କାନୁନୀ ପାସ୍ କରିକିରି ଅଯୋଧ୍ୟାର ରାମ ଜନ୍ମଭୂମିଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉ, ଏ ଆମର ପ୍ରଥମ ଡିମାଣ୍ଡ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।